Friends, welcome to Target Odisha Exam. ତ ମୁଁ 2 ଦିନ ହେଲା ଭିଡ଼ିଓ ପକାଇ ନଥିଲି କୌଣସି କାରଣବଶତଃ। ତ ଦେଖନ୍ତୁ, ଆମେ ଆଜି କରିବା ପାର୍ଟ 7, ବୈଦିକ ଯୁଗ। ହେଲା, ବୈଦିକ ଯୁଗର କ'ଣ କ'ଣ ସବୁ ରହିଛି, ସେସବୁ କ୍ୱେଶ୍ଚନ୍ ସବୁ ଷ୍ଟାର୍ଟ କରିବା। ହେଲା, ତ ଦେଖନ୍ତୁ, ଋଗ୍ବେଦର ସମୟ। ଋଗ୍ବେଦର ସମୟ ଯେ ଏଇଟା ଲେଖିଦେଇଛି, ଦେଖନ୍ତୁ। ଋଗ୍ବେଦର ସମୟ ହେଉଛି ଖ୍ରୀପୁ ବା ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା। ହେଲା, ଏଇଟା ହେଉଛି ଋଗ୍ବେଦର ସମୟ, 1500ରୁ 1000। ହେଲା, ତାପରେ ଅନ୍ୟ ବେଦର ସମୟ, ମାନେ ଅନ୍ୟ ଋଗ୍ବେଦକୁ ଛାଡ଼ିକି ଅନ୍ୟ ଯେଉଁ ବେଦ ଗୁଡ଼ା ସବୁ ଅଛି, ସେ ବେଦର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା। ହେଲା, ତେଣୁ ପ୍ରଥମଟିକୁ ଯେଉଁ ଆମେ କହିଲେ 1500ରୁ 1000 ମସିହା, ସେ ପ୍ରଥମଟିକୁ କି ଯୁଗ କୁହାଯାଏ? ଋଗ୍ବେଦୀୟ ଯୁଗ। ହେଲା, ଋକ୍ ବେଦୀୟ ଯୁଗ, ଋଗ୍ବେଦୀୟ ଯୁଗ। ହେଲା, ଆଉ ଦ୍ୱିତୀୟ ସମୟଟାକୁ ଯେଉଁ କହିଲି 1000ରୁ 600, ଏଟା କୁହାଯାଏ ଉତ୍ତର ବୈଦିକ। ହେଲା, ଉତ୍ତର ବୈଦିକ ଯୁଗ ବା ତାକୁ କୁହାଯାଏ ପରବର୍ତ୍ତୀ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ବୈଦିକ ଯୁଗ। ହେଲା, ତାପରେ ଦେଖନ୍ତୁ, ବେଦର ଏକ ଅଂଶ। ବେଦର ଏକ ଅଂଶ କ'ଣ ନା, ବେଦର ଏକ ଅଂଶ ହେଉଛି ଉପନିଷଦ। ହେଲା, ଉପନିଷଦଟା କାହାର ଅଂଶ ଗୋଟେ? ବେଦ ଆଉ ବେଦର ଅଂଶ। ହେଲା, ଉପନିଷେଧ, ନିଷଦ, ସରି, ଉପନିଷେଦ। ଉପନିଷଦଟା ହେଉଛି ବେଦର ଏକ ଅଂଶ। ହେଲା, ଏଥିରେ ଲେଖା ଅଛି, ଏଥିରେ କ'ଣ କ'ଣ ସବୁ ଲେଖା ଅଛି, ସେଗୁଡ଼ା ବି ଲେଖିବା। ଗୋଟେ ହେଲା ଆତ୍ମା, ପରମାତ୍ମା। ଏଇ ଉପନିଷଦରେ ପରମାତ୍ମା। ହେଲା, ଆଉ କ'ଣ ବା ପରମାତ୍ମା, ତାକୁ ଆଉ କ'ଣ କୁହାଯାଏ? ବ୍ରହ୍ମ ବି କୁହାଯାଏ। ହେଲା, ତାପରେ ଆଉ ଗୋଟେ କ'ଣ? ମୋକ୍ଷ, ମୋକ୍ଷ। ହେଲା, ଏଥିରେ ଲେଖା ଅଛି କ'ଣ? ଆତ୍ମା, ପରମାତ୍ମା, ବ୍ରହ୍ମ, ମୋକ୍ଷ। କେଉଁଥିରେ ଲେଖା ହେଇଛି? ଉପନିଷଦ। ଉପନିଷଦରେ ହେଉଛି ବେଦର ଏକ ଅଂଶ। ତେଣୁ ଆମେ ପ୍ରଥମେ ପଢ଼ିଲେ ଖ୍ରୀଷ୍ଟପୂର୍ବ 1500ରୁ 1000, ସେଇଟା ହେଲା ଋଗ୍ବେଦୀୟ। ତାର ଉତ୍ତର ବା ଉତ୍ତର ବୈଦିକ ବା ପରବର୍ତ୍ତୀ ବୈଦିକଟା ଆମେ ପଢ଼ିଲେ କ'ଣ? କେତେରୁ କେତେ ଖ୍ରୀଷ୍ଟାବ୍ଦ? ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା। ହେଲା, ତାପରେ ତ ଏଇ ଚାଲିଛି ଆଉ। ତାପରେ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, କେଉଁ ସ୍ଥାନରୁ ମିଳିଥିବା ଏକ ମାଟି ପାତ୍ର ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଜଣାପଡ଼େ? ହେଲା, ତେଣୁ ୟାର ଉତ୍ତର ଲେଖିବା ଆମେ, କେଉଁ ସ୍ଥାନରୁ ଏଇ ଯେଉଁ ମାଟି ପାତ୍ର ମିଳିଛି ଏଇ ପରବର୍ତ୍ତୀ ବୈଦିକ ଯୁଗରେ, ମାନେ ଯେଉଁ 1000ରୁ 600। ହେଲା, ମିଳିଛି କେଉଁଠି କେଉଁଠି? ଦେଖନ୍ତୁ, ହସ୍ତିନାପୁର, ହସ୍ତିନାପୁର, ଅତରଞ୍ଜି ଖେରା, ଅତରଞ୍ଜି ଖେରା, ହସ୍ତିନାପୁର, ଅତରଞ୍ଜି ଖେରା, ନୋହ। ଏଇ ତିନିଟା ଜାଗାରୁ ପରବର୍ତ୍ତୀ ଯୁଗର ମାଟି ପାତ୍ର ସବୁ ମିଳିଛି। ତାପରେ ଦେଖନ୍ତୁ, ଋଗ୍ବେଦର ବହୁ ବ୍ୟବହାର ଶବ୍ଦ, ବହୁବାର ବ୍ୟବହାର ଶବ୍ଦ। ଋଗ୍ବେଦରେ ଦୁଇଟା ଶବ୍ଦକୁ ବହୁତ ଭାବରେ ବ୍ୟବହାର କରାଯାଇଛି, ସେଇଟା ଲେଖିଦେଇଛି। ଦେଖନ୍ତୁ, ଜନ୍ ଆଉ ଗୋଟେ ହେଲା ବିସ୍। ଜନ୍ ଆଉ ଗୋଟେ ବିସ୍, ମନେ ରହିଲା? ଜନ୍ ଆଉ ବିସ୍। ଜନ୍ କାହାକୁ କୁହାଯାଉଥିଲା ନା, ଦଳରେ ଥିବା ସମସ୍ତ ଲୋକମାନଙ୍କୁ କୁହାଯାଉଥିଲା। ଦଳରେ ଥିବା, ହେଲା, ସମସ୍ତ ଲୋକମାନଙ୍କୁ, ସମସ୍ତ ଲୋକମାନଙ୍କୁ, ଲୋକମାନଙ୍କୁ। ହେଲା, ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ୍ କୁହାଯାଉଥିଲା। ବିସ୍ କାହାକୁ କୁହାଯାଉଥିଲା ନା, ବିସ୍ କୁହାଯାଉଥିଲା ସେଇ ଦଳରେ ଥିବା, ଦଳରେ ଥିବା, ହେଲା, ସଂଗଠନକୁ, ସଂଗଠନକୁ। ହେଲା, ତେଣୁ ଦଳରେ ଥିବା ଲୋକମାନଙ୍କୁ କୁହାଯାଉଥିଲା ଜନ୍ ବା ଜନ ବି କୁହାଯାଉଥିଲା। ବିସ୍ କୁହାଯାଉଥିଲା ଦଳର ସଂଗଠନକୁ, ବିସ୍ କୁହାଯାଉଥିଲା। ତାପରେ ଦେଖନ୍ତୁ, 6 ନମ୍ବର, ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିଙ୍କୁ କୁହାଯାଉଥିଲା ରାଜନ। ହେଲା, ପରିବାର ଓ କୂଳକୁ ବା କୂଳକୁ ନେଇ କ'ଣ ସୃଷ୍ଟି ହୁଏ? ପରିବାରକୁ ନେଇକି କ'ଣ ସୃଷ୍ଟି ହୁଏ? ଗ୍ରାମ। ହଁ କି ନା? ହେଲା, ତାପରେ ଦେଖନ୍ତୁ, ପରିବାର ଓ ଗ୍ରାମର ମୁଖ୍ୟ। ପରିବାର ଓ ଗ୍ରାମର ଯିଏ ମୁଖ୍ୟ ଥାନ୍ତି, ତାଙ୍କୁ କ'ଣ କୁହାଯାଏ? କୁଳପ ବୋଲି କୁହାଯାଏ। ସାଧାରଣତଃ ଆମେ ଆମର ଯିଏ, ଆମ କୂଳର ଯିଏ ବାପା ଯିଏ, ସିଏ ହେଲା କ'ଣ ମୁଖ୍ୟ, ତାଙ୍କୁ କୁହାଯାଏ କୁଳପ ବୋଲି କୁହାଯାଉଥିଲା। ଆଉ କ'ଣ କୁହାଯାଉଥିଲା? ବଜ୍ରପତି ବି କୁହାଯାଉଥିଲା। ବଜ୍ରପତି। ହେଲା, ବା ତାକୁ ଯଦି ଗ୍ରାମର କୁହାଯିବ, ଯଦି ଗ୍ରାମର କ'ଣ କୁହାଯାଏ? ଗ୍ରାମୀଣ, ଗ୍ରାମୀଣ। ହେଲା, ଗ୍ରାମୀଣ। ହଁ କି ନା? ଗ୍ରାମୀଣ। ତାପରେ ଦେଖନ୍ତୁ, ପ୍ରଧାନ ଜୀବିକା। ତାଙ୍କର ପ୍ରଧାନ ଜୀବିକା ଥିଲା କ'ଣ? ପ୍ରଧାନ ଜୀବିକା ଥିଲା କୃଷି। ସେଇ ଉତ୍ତର ବୈଦିକ ଯୁଗରେ ପ୍ରଧାନ ଜୀବିକା କ'ଣ ଥିଲା? କୃଷି ଥିଲା। ଡେସ୍କୁ ସମ୍ପତ୍ତି ବୋଲି ବିବେଚନା କରୁଥିଲେ। କାହାକୁ ସମ୍ପତ୍ତି ବୋଲି ବିବେଚନା କରୁଥିଲେ? ଗାଈକୁ। ଗାଈକୁ ଗୋମାତା ରୂପେ ସମ୍ପତ୍ତି ରୂପରେ ବିବେଚନା କରୁଥିଲେ। 8 ନମ୍ବର ଦେଖନ୍ତୁ, ଡେସ୍ ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ହେଲା, ସେ ଯେଉଁ ନାରୀମାନଙ୍କର ନାଁ କ'ଣ, ଯେଉଁ ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ? ସେମାନେ ହେଉଛନ୍ତି ଘୋଷା, ଘେସା, ଘେସା, ଆଉ ଗୋଟେ ହେଲା ଲୋପା ମୁଦ୍ରା, ଲୋପା ମୁଦ୍ରା। ହେଲା, ଘେସା ଆଉ ଗୋଟେ ହେଲା ଲୋପା ମୁଦ୍ରା। ହେଲା, ତାପରେ 9 ନମ୍ବର, ଆର୍ଯ୍ୟମାନଙ୍କୁ ଡେସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି। ଆର୍ଯ୍ୟମାନଙ୍କୁ 3ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେ 3ଟା କ'ଣ କ'ଣ ଆମେ ଦେଖିବା। ଆର୍ଯ୍ୟଙ୍କର ପ୍ରଥମଟି କ'ଣ? ପ୍ରଥମଟି ହେଉଛି ଯେଉଁମାନେ ଶାସକ ରହିବେ। ହେଲା, ଆର୍ଯ୍ୟମାନଙ୍କୁ 3 ଭାଗରେ ଭିତରେ ଗୋଟେ ଶାସକ। ଶାସକର କେଉଁ କେଉଁମାନେ ରହିବେ ସେଟା ବି ଲେଖିବାକୁ ପଡ଼ିବ। ରାଜା, ତାଙ୍କ କର୍ମଚାରୀ, ତାଙ୍କ କର୍ମଚାରୀ, ଆଉ କିଏ? ଯୋଦ୍ଧା। ଏଇମାନେ କ'ଣ ରହିବେ? ଶାସକ ମାନେ ପ୍ରଥମ। ହେଲା, ପୁଣି ଦ୍ୱିତୀୟରେ କିଏ ରହିବେ? 3ଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଏଇମାନେ ପ୍ରଥମରେ ରହିବେ। ଦ୍ୱିତୀୟରେ କେଉଁମାନେ ରହିବେ? ପୁରୋହିତ। କେଉଁମାନେ ରହିବେ? ପୁରୋହିତ ମାନେ ରହିବେ। ଆଉ ତୃତୀୟରେ ରହିବେ ସାଧାରଣ ଲୋକ। ହେଲା, ସାଧାରଣ ଲୋକ। ହେଲା, ଆର୍ଯ୍ୟମାନଙ୍କୁ ଏଇ ଶ୍ରେଣୀରେ ବିଭକ୍ତ କରାଯାଇଛି 3ଟି, ଗୋଟେ ଶାସକ, ପୁରୋହିତ, ସାଧାରଣ ଲୋକ। ଶାସକ ମାନେ ରାଜା ଆଉ ତାଙ୍କ କର୍ମଚାରୀ ଆଉ ଯୋଦ୍ଧା, ପୁରୋହିତ, ସାଧାରଣ ଲୋକ। ହେଲା, ତାପରେ ଦେଖନ୍ତୁ 10 ନମ୍ବର, ଋଗ୍ବେଦୀୟ ସମୟରେ ଶେଷରେ ସମାଜକୁ ଡେସ୍ଟି ବର୍ଣ୍ଣ ରହେ। ଆମର ବର୍ଣ୍ଣକୁ କେତୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି? 4ଟି ବର୍ଣ୍ଣ। କେତୋଟି? 4ଟି ବର୍ଣ୍ଣ। ସମସ୍ତେ ଜାଣିଛନ୍ତି ଆମର 4ଟି ବର୍ଣ୍ଣ ଅଛି। ଗୋଟେ ହେଲା ବ୍ରାହ୍ମଣ, ଲେଖିଦେଇଛି। ହେଲା, ଲେଖିଦେଇଛି ଦେଖ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହେଲା, ବ୍ରାହ୍ମଣ କ'ଣ ପାଇଁ ରୁହନ୍ତି? ଧର୍ମ କାର୍ଯ୍ୟ ପାଇଁ ରୁହନ୍ତି, ଧର୍ମ କାର୍ଯ୍ୟ ପାଇଁ, ପୂଜା ପାଠ ପାଇଁ। ହେଲା, କ୍ଷତ୍ରିୟ କ'ଣ ପାଇଁ? ଆମେ ହେଲେ କ୍ଷତ୍ରିୟ। କ୍ଷତ୍ରିୟ କ'ଣ ପାଇଁ ରହନ୍ତି? କ୍ଷତ୍ରିୟ ହେଲେ ଶାସନ, କ୍ଷତ୍ରିୟ ସାଧାରଣତଃ ବେଶୀ ଥାନ୍ତି। ହେଲା, କ୍ଷତ୍ରିୟ ଯେଉଁଟା ଶାସନ ଆଉ ଯୁଦ୍ଧ କାର୍ଯ୍ୟ ପାଇଁ, ଯୁଦ୍ଧ କାର୍ଯ୍ୟ ପାଇଁ। ହେଲା, ଯୁଦ୍ଧ କାର୍ଯ୍ୟ ପାଇଁ। ତାପରେ ଦେଖନ୍ତୁ ବୈଶ୍ୟ। ବୈଶ୍ୟ ମାନେ କ'ଣ ରହିଥାନ୍ତି? ଚାଷ କାର୍ଯ୍ୟ, ଚାଷ ଓ ବିଭିନ୍ନ ବିଭିନ୍ନ ପଦାର୍ଥର ପଦାର୍ଥ ଉତ୍ପାଦନ। ହେଲା, ଉତ୍ପାଦନ କରାଯାଇଛି ବୈଶ୍ୟ। ହେଲା, ଶୂଦ୍ରକ ମାନେ, ଶୂଦ୍ର ମାନେ କି କି କାମ କରନ୍ତି ନା, ଶୂଦ୍ର ମାନେ ଅନ୍ୟ 3 ବର୍ଣ୍ଣର ସେବା କରନ୍ତି। ହେଲା, ଅନ୍ୟ 3 ବର୍ଣ୍ଣର କ'ଣ କରନ୍ତି? ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ସେମାନଙ୍କର କ'ଣ କରନ୍ତି? ସେବା କରନ୍ତି। 3 ବର୍ଣ୍ଣର ସେବା କରନ୍ତି। ହେଲା, ଏଇ ସବୁ ଆଗରୁ ଏଇସବୁ କ'ଣ ଆର୍ଯ୍ୟମାନେ ସବୁ ସେଇ ସମୟରେ ଆମର କଢ଼ା ହେଇଥିଲା। ହେଲା, ଏଇଟା କୌଣସି ଭଗବାନ କାଢ଼ି ନାହାନ୍ତି, ଏଇଟା ମାନେ ମଣିଷମାନେ କାଢ଼ିଛନ୍ତି। ହେଲା, ଯେତେବେଳେ ସୃଷ୍ଟି ହେଲା, ଯେତେବେଳେ ଲେଖା, ଯେତେବେଳେ ଆମର ଲେଖା ହେଲା, ସେତେବେଳେ ଆମର 4 ଶ୍ରେଣୀର କରାହେଲା। ଜଣେ ବ୍ରାହ୍ମଣ କିଛି ରହିବେ, ହେଲା, କିଛି କ୍ଷତ୍ରିୟ ରହିବେ, କିଛି ବୈଶ୍ୟ ରହିବେ, କିଛି ଶୂଦ୍ର ରହିବେ। ହେଲା, ଏଇଟା ମନୁଷ୍ୟକୃତ। ତାପରେ ଦେଖନ୍ତୁ, ବେଶୀ ପରିମାଣରେ ଖାଉଥିଲେ। ବେଶୀ ପରିମାଣରେ ଖାଉଥିଲେ କ'ଣ କ'ଣ ବେଶୀ ପରିମାଣରେ ଖାଉଥିଲେ ସେଠି? ହଁ କି ନା? ବେଶୀ ଖାଉଥିଲେ ଦୁଗ୍ଧ ଓ ଦୁଗ୍ଧଜାତ ପଦାର୍ଥ, ଓ ଦୁଗ୍ଧଜାତ ପଦାର୍ଥ, ପଦାର୍ଥ, ପଦାର୍ଥ ମାନେ ଦୁଗ୍ଧରୁ ଜାତ ବା ଯୁକ୍ତ ଜାତୀୟ ଖାଦ୍ୟ, ଦୁଗ୍ଧଜାତ ଖାଦ୍ୟ ବେଶୀ ଖାଉଥିଲେ। ଆଉ ତା ଛଡ଼ା ଅନ୍ୟ ଅନ୍ୟ ଯେଉଁଗୁଡ଼ା, ଅନ୍ୟ ଗୁଡ଼ା କ'ଣ ସବୁ ଖାଉଥିଲେ ସେଇଟା ବି ଲେଖିବାକୁ ଟିକେ ଟିକେ ଲେଖିଦେବା ଟିକେ। ହଁ, କ'ଣ ଲେଖିବା? ଏହା ବ୍ୟତୀତ କ'ଣ ଖାଉଥିଲେ? ଫଳମୂଳ, ହେଲା, ପନିପରିବା, ହେଲା, ଡାଲି ଜାତୀୟ ପଦାର୍ଥ, ଡାଲି ଜାତୀୟ ପଦାର୍ଥ, ଜାତୀୟ ପଦାର୍ଥ, ପଦାର୍ଥ, ଆଉ ଗୋଟିଏ ହେଉଛି କ'ଣ? ମାଂସ। ଏଇସବୁ ଖାଉଥିଲେ। ତାପରେ ଦେଖ, ପ୍ରଧାନ ଖାଦ୍ୟ ଗହମ ଯଅ। ୟା ପୂର୍ବରୁ ବି କହିସାରିଛି ଗହମ ଯଅ, ଯେଉଁମାନେ ଦେଖିନା ଯାଇ କହିଦେବ। ଗହମ ଯଅ ଥିଲା ଆମର ଯେଉଁ ନୂତନ ଯୁଗ, ପୁରାତନ ଯୁଗର, ସେମାନେ ବି ଗହମ ଯଅ ତାଙ୍କର ଫେଭରାଇଟ୍ ଖାଦ୍ୟ ଥିଲା। ତେଣୁ ପରବର୍ତ୍ତୀ ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ ପୁଣି କ'ଣ ହେଲା? ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା? ଧାନ ଉତ୍ପାଦନ କରିବାକୁ ଶିଖିଲା। ଧାନ ଉତ୍ପାଦନ କରି ସରି ଶିଖିନଥିଲା, ତେଣୁ ଧାନ ଉତ୍ପାଦନ କରି କରି ଶିଖିଲା, ଧାନ ଉତ୍ପାଦନ କରି ଶିଖିଲା। ହେଲା, ତାପରେ ଦେଖ, ଋଗ୍ବେଦ ମାନେ ପାନୀୟ ରୂପେ କ'ଣ କ'ଣ ସବୁ, ଋଗ୍ବେଦରେ ଯେଉଁ ଅଛନ୍ତି ସେମାନେ ପାନୀୟ ରୂପେ କ'ଣ ସବୁ ବ୍ୟବହାର କରୁଥିଲେ? ପାନୀୟକୁ ସୋମରସ, ପାନୀୟକୁ କ'ଣ କ'ଣ ବ୍ୟବହାର କରୁଥିଲେ? ସୋମରସ। ହେଲା, ଏଇସବୁ ସୋମରସ ସବୁ ଅନ୍ୟାନ୍ୟ ସବୁ ସେବନ କରୁଥିଲେ। ହେଲା, ତାପରେ ଦେଖନ୍ତୁ ପୂଜା। ପୂଜା ସେମାନେ କାହାକୁ ପୂଜା କରୁଥିଲେ, ଏଇଟା ବି ଟିକେ ଲେଖିଦେବା। ପୂଜା କରୁଥିଲେ କାହାକୁ? ପ୍ରକୃତିକୁ ସେ ପୂଜା କରୁଥିଲେ। ପ୍ରକୃତି, ପ୍ରକୃତିର ବିଭିନ୍ନ ଶକ୍ତିକୁ, ବିଭିନ୍ନ ଶକ୍ତିକୁ। ହେଲା, ପ୍ରକୃତିର ସେ ବିଭିନ୍ନ ଶକ୍ତି ଅଛି, କାହାକୁ କାହାକୁ? ଉଷା, ଉଷା ମାନେ ଯେଉଁଟା ଆମର ସକାଳ ଯେଉଁଟା ହେଲା, ସୂର୍ଯ୍ୟ, ସୂର୍ଯ୍ୟ, ବରୁଣ, ଇନ୍ଦ୍ର, ଆଉ ଯେଉଁ ପୃଥିବୀକୁ ମାତୃ ରୂପେ ବ୍ୟବହାର, ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ହେଲା, ମାତୃଦେବୀ, ମାତୃଦେବୀ ରୂପେ କ'ଣ କରୁଥିଲେ? ପୂଜା କରୁଥିଲେ। ହେଲା, ତାପରେ ଦେଖନ୍ତୁ ତାମ୍ରପ୍ରସ୍ତର। ଇଏ ଗଲା କ'ଣ ବୈଦିକ ଯୁଗ। ତାପରେ ହେଲା ତାମ୍ରପ୍ରସ୍ତର ଯୁଗ। ତାମ୍ରପ୍ରସ୍ତର ଯୁଗ କ'ଣ କ'ଣ ସବୁ ହେଇଥିଲା ଦେଖ। ତାମ୍ରପ୍ରସ୍ତର ଯୁଗରେ କ'ଣ ହେଲା? ଇନାମ ଗାଁର ଅବସ୍ଥିତି, ତାଙ୍କର ଗୋଟେ ଫେମସ୍ ଗାଁ ଅଛି, ସେଇଟା ହେଲା ସ୍ଥାନ ଅଛି ଗୋଟେ ଇନାମ ଗାଁ। ଇନାମ ଗାଁର କ'ଣ ତାଙ୍କର ଅବସ୍ଥିତି, କେଉଁଠି ଅବସ୍ଥିତ ଇନାମ ଗାଁଟା ନା ମହାରାଷ୍ଟ୍ରର ଭୀମା ନଦୀର ଶାଖା ନଦୀ, ଭୀମା ନଦୀର ଶାଖା ନଦୀ, ଶାଖା ନଦୀ ହେଲା ଘୋଦ ନିକଟରେ ଥିବା, ଘୋଦ ନିକଟରେ, ଘୋଦ ବିଭିନ୍ନ ଶାଖା ନଦୀ ଘୋଦ ନିକଟରେ, ନିକଟରେ ହେଲା, ଘୋଦ ନିକଟରେ ଇନାମ ଗାଁଟା ଅବସ୍ଥିତ। ହେଲା, ତାପରେ ଇନାମ ଗାଁ ତାମ୍ରପ୍ରସ୍ତର ଯୁଗର ବିକାଶ ଲାଭ କେବେ କଲା? କେବେ କଲା ନା ଯେତେବେଳେ, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ପଶ୍ଚିମ ଦିଗରେ କ'ଣ ହେଲା ନା ପଞ୍ଜାବ ଅଞ୍ଚଳ, ପଞ୍ଜାବ ଅଞ୍ଚଳ ହେଲା, ପଞ୍ଜାବ ଅଞ୍ଚଳ ଅବବାହିକାରେ, ପଞ୍ଜାବ ଅଞ୍ଚଳ ଗଙ୍ଗା ନଦୀର ଅବବାହିକାରେ, ଗଙ୍ଗା ନଦୀର, ଗଙ୍ଗା ନଦୀର ଅବବାହିକାରେ, ଅବବାହିକାରେ, ଅବବାହିକାରେ କାରେ ହେଲା ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ସଭ୍ୟତା ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠା କରିଥିଲେ। ହେଲା, ତା ମାନେ ହେଉଛି ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଆଉ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେତେବେଳେ ତାମ୍ରପ୍ରସ୍ତର ଯୁଗର କ'ଣ ବିକାଶ ଲାଭ କରିଥିଲା। କେତେ କେତେ ବର୍ଷ ପୂର୍ବେ ସେଟା ବି ଲେଖିବାକୁ ପଡ଼ିବ। ଖ୍ରୀପୁ, ଖ୍ରୀପୁ କେତେ ନା 1500ରୁ 600। ହେଲା, ଅର୍ଥାତ୍ କେତେ ବର୍ଷ, କେତେ ବର୍ଷ ପୂର୍ବେ? 900 ବର୍ଷ ପୂର୍ବେ। ହେଲା, ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବରରେ କ'ଣ ଦେଲା? ପ୍ରତ୍ନତତ୍ତ୍ୱ ଖନରୁ ଡେସ୍ଟି ମାଟିର ଚାରିଗୁଣିଆ ଘରର ଆବିଷ୍କାର। ଡେସ୍ଟି ମାଟିର ଘର ଚାରିଗୁଣିଆ ଆବିଷ୍କାର ଅଛି, ଏଇଟା ହେଉଛି 134, 134ଟି। ହେଲା, ହଁ କି ନା? 134ଟି। ହେଲା, ତାପରେ, ତାପରେ କୋଠରୀ। ହଁ, କୋଠରୀ ଦୁଇ ପ୍ରକାର କୋଠରୀ, ଗୋଟେ ସାଧାରଣ ଲୋକଙ୍କର କୋଠରୀ, ସାଧାରଣ ଲୋକ କୋଠରୀ, ଆଉ ଗୋଟେ ହେଉଛି ଶାସକ ଲୋକ, ଯେଉଁମାନେ ଶାସନ କରନ୍ତି, ଶାସକ ଲୋକର କୋଠରୀ। ଶାସକ ଲୋକର କୋଠରୀଟା ନା ଆଗର ସାଧାରଣ ଲୋକର କୋଠରୀଟା କେତୋଟି କୋଠରୀ? ଗୋଟିଏ ବା ଦୁଇଟି, ବା ଦୁଇଟି, ଗୋଟିଏ ବା ଦୁଇଟି ସାଧାରଣ ଲୋକର କୋଠରୀ, ମାନେ ଗୋଟିଏ ଘରରେ ଦୁଇଟା କୋଠରୀ ଥିବ। କିନ୍ତୁ ଶାସକମାନଙ୍କର କେତୋଟି କୋଠରୀ? 5ଟି। ହେଲା, ଗୋଟିଏର କେତେଟା, ଗୋଟେ ଘରର କେତେଟା କୋଠରୀ ଥିବ? 5ଟା କୋଠରୀ ଥିବ। ତାପରେ ଦେଖନ୍ତୁ 13 ନମ୍ବର, କେଉଁ ରଙ୍ଗର ମାଟି ପାତ୍ର ଆବିଷ୍କାର ହେଲା? କେଉଁ କେଉଁ ରଙ୍ଗର? ଲାଲ ଆଉ କଳା, ଲାଲ ଓ କଳା ରଙ୍ଗର ମାଟି ପାତ୍ର ଆବିଷ୍କାର ହୋଇଥିଲା। ଚୁଲିର ଆକାର କେମିତି ଥିଲା? ଅଣ୍ଡାକୃତି, ଅଣ୍ଡାକୃତି ମାନେ ଗୋଲ ଚୁଲି, ଆଉ ଦୀର୍ଘ ବୃତ୍ତାକାର, ଦୀର୍ଘ ବୃତ୍ତାକାର ମଧ୍ୟ ଥିଲା। ତାପରେ କ'ଣ ଥିଲା? ଶସ୍ୟକୁ ସାଇଜ ସେମାନେ କେମିତି ରଖୁଥିଲେ ନା ଗାତ ଖୋଳିକି ରଖୁଥିଲେ, ଗାତ ଖୋଳିକି ମାଟି ଭିତରେ ରଖୁଥିଲେ। ହେଲା, ତାପରେ ହାତ ହତିଆର। ହାତ ହତିଆର କ'ଣ ସବୁ ଥିଲା? କ'ଣ କେଉଁଥିରେ ତିଆରି ଥିଲା ନା ତମ୍ବାରେ ତିଆରି। ହେଲା, ତମ୍ବାରେ ତିଆରି ହାତ ହତିଆର କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ତାପରେ ତମ୍ବା କେଉଁଠୁ ଆସୁଥିଲା? ରାଜସ୍ଥାନରୁ ଆସୁଥିଲା। କେଉଁ ସ୍ଥାନରୁ? ରାଜସ୍ଥାନରୁ। ଆଉ ଜିନିଷ ଏଇ ଯେଉଁ ତମ୍ବାରୁ ବା ଯେଉଁ ଜିନିଷ ତମ୍ବା ତାମ୍ରପତ୍ର ଯେଉଁ ଯୁଗରେ କି କି ସବୁ ଜିନିଷ ସବୁ ଥିଲା, ତାର ସେ ଜିନିଷ ଗୁଡ଼ା ଏଇଠି ନାଁ ଲେଖିଦେଉଛି, ଦେଖନ୍ତୁ। ହେଲା, ସେ ଜିନିଷ ଗୁଡ଼ା ହେଉଛି ବନ୍ଧ, ବିନ୍ଧ, ସରି, ବିନ୍ଧ, ଚିମୁଟା, ବନିଶୀ। ହେଲା, ବନିଶୀ କଣ୍ଟା, ସରି, ବନିଶୀ କଣ୍ଟା। ହେଲା, ଆଉ କ'ଣ? ତୀରମୁନ, ତୀରମୁନ, ମାଳି, ଚୁଡ଼ି, ପାଉଁଜି, ମାଟି ପାତ୍ର, ମାଟି ପାତ୍ର। ହେଲା, ମାଟି ପାତ୍ର, ମାଟି ମୂର୍ତ୍ତି। ଏଇ ତାମ୍ରପଥର ଯୁଗରେ ଏଇ ସବୁ ଜିନିଷ ସବୁ ଥିଲା। ହେଲା, ଏଇଠୁ ଖତମ ହେଇଗଲା। ତ ନେକ୍ସଟ ଆମେ ପାର୍ଟ 8 କରିବା। ତ ସେପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।